ହାଏ ହ୍ୟାଲୋ ନମସ୍କାର, ଆପଣମାନେ କେମିତି ଅଛି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ଏମ୍ ବ୍ଲକ୍ ସ୍ୱାଗତ। ଦେଖନ୍ତୁ ଆଜି ବେଶୀ ସନ୍ଧ୍ୟା, ଏଇଟା ସନ୍ଧ୍ୟା 7 7:30 ପାଖାପାଖି। ତ ଆଜି ସନର୍ଟା ଦେଖନ୍ତୁ, ସନ ଆମର ଆଜି ଏକ୍ସରସାଇଜ୍ କରିବ, ଆଉ ଏକ୍ସରସାଇଜ୍ କରିବ, ଡ୍ୟାନ୍ସ କରିବ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା, ତ ଦେଖନ୍ତୁ କେମିତି ହେଇଛି। ତ ଭଲ ହେଲେ ଲାଇକ୍ କରି ସେୟାର୍ କରି କମେଣ୍ଟ କରିବେ। ତ କମେଣ୍ଟରେ ଜଣେଇବେ ଭଲ ଭଲ କି ଖରାପ। ତ ଆଗକୁ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତ ସନ ଭିଡ଼ିଓ ଦେଖିଲେ ତ ଆପଣମାନେ, ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବେ କମେଣ୍ଟରେ ଜଣେଇବେ, ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଏକଦମ ବି ଭୁଲିବେନି। ଆଉ ବଡ଼ ମୁଁ କରୁନାହିଁ, କାହିଁକି ନା ଏବେ ନୂଆ ନୂଆ ଆମ ବ୍ଲଗ୍ ଟୁ ମାନେ ୟୁଟ୍ୟୁବ୍ ଖୋଲିଛି, ତ ସେଥିପାଇଁ ବଡ଼ ବନାଉନି। ଆଜିକା ମାନେ ଏତିକି। ଜୟ ଜଗନ୍ନାଥ।